ହାଇ ଏଭ୍ରିୱାନ୍, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସେଇ ଟୁଆଁ ଟୁଇଁର ଗପ। ହଁ, ସେ ଟୁଆଁ ଟୁଇଁ ଗପର ଭାଇବ୍ସ ହୁଏ ତ ଏଇ ଗପରେ ଆପଣଙ୍କୁ ନ ମିଳିପାରେ, କିନ୍ତୁ ଗପ ଶୁଣି ସାରିଲା ପରେ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଗୋଟେ ପଜିଟିଭ୍ ଶିକ୍ଷଣୀୟ ବିଷୟ ଆପଣ ଶିଖିକି ଯିବେ। ଏବେ ମୁଁ ଗପଟି ଆରମ୍ଭ କରୁଛି। ଗୋଟେ ଗାଁରେ ଟୁଆଁ ଟୁଇଁ ଦୁଇ ଜଣ ରହୁଥିଲେ। ଟୁଆଁ ତା'ର ସବୁବେଳେ ବିଜନେସ୍ କାମରେ ବ୍ୟସ୍ତ ରହୁଥିଲା। ଟୁଇଁର କାମ କ'ଣ ଥିଲା ନା ଟୁଆଁକୁ, ଟୁଆଁ କ'ଣ ଖାଇବ, କ'ଣ ପିନ୍ଧିବ, ଏସବୁ ଜିନିଷରେ ତା'ର ଦିନଟି କଟିଯାଉଥିଲା। ଟୁଇଁ ଗୋଟେ ବହୁତ ସିମ୍ପଲ୍ ଆଉ ଏଜୁକେଟେଡ଼୍ ଝିଅଟି ଥିଲା। ତାକୁ ଜଣାଥିଲା ଯେ ମଣିଷଠାରୁ ମିଳୁଥିବା ଦାମୀ ଉପହାରଠୁ ତା'ର ସମୟ ଆଉ ତା ଭଲ ପାଇବା ବହୁତ ମାଇନେ ରଖେ ବୋଲି। ସେଥିପାଇଁ ଟୁଇଁ ଟୁଆଁ ଠାରୁ କିଛି ଏକ୍ସପେକ୍ଟ କରୁନଥିଲା। ସବୁବେଳେ ସିଏ ଚାହେଁ ଯେ ଟୁଆଁ ତାକୁ ଭଲ ପାଉ ଆଉ ତା ପାଇଁ ଟିକେ ସମୟ ଦେଉ। ଟୁଇଁ ସବୁବେଳେ ବଡ଼ ବଡ଼ ଜିନିଷରେ ନୁହେଁ, ଛୋଟ ଛୋଟ ଜିନିଷରେ ଭାରି ଖୁସି ହେଇଯାଉଥିଲା। ଯେମିତିକି ସାଙ୍ଗ ହେଇ କଫି ପିଇବା ପାଇଁ ଯିବା, ସାଙ୍ଗ ହେଇ ଗୋଟେ ୱାକ୍ରେ ଯିବା, ଯେମିତିକି ପଖାଳ ଶାଗ ହେଉ ପଛେ କି ସାଙ୍ଗ ହେଇକି ଖାଇବା, ଏମିତି ଛୋଟ ଛୋଟ ଜିନିଷ ଟୁଇଁ ଜୀବନରେ ବହୁତ ମାଇନେ ରଖୁଥିଲା। ଗୋଟେ ଦିନ କ'ଣ ହେଲା ନା ଟୁଇଁକୁ କଫି ପିଇବା ପାଇଁ ଇଚ୍ଛା ହେଲା। ଟୁଇଁ କ'ଣ କଲା? ଟୁଆଁକୁ କହିଲା ଯେ ଚାଲ ଯିବା, କଫି ପିଇକି ଆସିବା। ବାକି ଟୁଆଁ ସେଦିନ ବିଜନେସ୍ କାମରେ ବହୁତ ବ୍ୟସ୍ତ ଥିଲା। ତ ଦୁଇ ତିନି ଥର କହିଲା ପରେ ଟୁଆଁ ବିରକ୍ତି ହେଇଗଲା। ଆଉ ଟୁଇଁ ସିମ୍ପଲ୍ ଥିଲା ସିନା, ବହୁତ ହି ଇମୋସନାଲ୍ ବି ଥିଲା। ତ ସିଏ ତା'ର ସେଇ ଟିକେ କଥାରେ ନେଇକି ଗୋଟେ ଘରେ ପଶିକି ଜୋରରେ କାନ୍ଦିବା ପାଇଁ ଲାଗିଲା। ତ ଟୁଆଁକୁ ସେଇ ଜିନିଷଟା ବହୁତ ଖରାପ ବି ଲାଗିଲା। ଟୁଆଁ କ'ଣ କଲା ନା ତାକୁ କିଛି ନ କହି ପାଖରୁ ଯାଇ କ୍ଷୀର ଆଣି କଫି ବନେଇବା ପାଇଁ ଚାହିଁଲା। ଆଉ ଟିକେ ଭଲ କଫି କରି ବନେଇବା ଉଦ୍ଦେଶ୍ୟ ନେଇ କଫିରେ ବର୍ନଭିଟା, କଫି, ଚା ସବୁତକ ମିଶାଇ ଗୋଟେ ଏକ୍ସପେରିମେଣ୍ଟ କଲା। ବାକି ଏକ୍ସପେରିମେଣ୍ଟ ପରେ କଫି 2 କପ୍ ଆଣି ଟୁଇଁକୁ ଦେଇ ସରି କହିଲା ଆଉ କାମ ବ୍ୟସ୍ତରେ କହିଲା, କାମ ବ୍ୟସ୍ତରେ ଥିଲି ସିନା, କିନ୍ତୁ ତୁମକୁ ବାହାରକୁ ନେଇପାରିବିନି ସତ, ବାକି ମୁଁ ତୁମକୁ ତ ଘରେ ବନେଇକି ଦେଇପାରିବି। ଟୁଇଁର ଏମିତି କାମ ଦେଖି, ଟୁଆଁର ଏମିତି କାମ ଦେଖି ଟୁଇଁ ବହୁତ ଖୁସି ହେଇଗଲା। ଆଉ କାନ୍ଦ ଛାଡ଼ି, ରାଗ ଛାଡ଼ି ସେ କଫି କପ୍ଟିକୁ ହାତରୁ ନେଇଗଲା ଆଉ ଗୋଟେ ସିପ୍ ପାଟିକୁ ନେଲା। ଆଉ ଟୁଇଁ ବୁଝିପାରିଲା ଯେ ଏକ୍ସପେରିମେଣ୍ଟଟା ପୁରା ଅନସକ୍ସେସଫୁଲ୍ ହେଇଛି। ବାକି ଟୁଆଁର ଖୁସି ପାଇଁ ଯାଇ ଟୁଇଁ ତା ଜୀବନର ସବୁଠୁ ବେଷ୍ଟ ଅଫ୍ ୱର୍ଷ୍ଟ କଫିକୁ ପିଇଲା। ଟୁଆଁର ଏଇ ଛୋଟ ପଦକ୍ଷେପ ଟୁଇଁକୁ ବହୁତ ଖୁସି ଦେଇଥିଲା। ଆଉ ସେ ତା'ର ଖୁସିର ମୂଲ୍ୟ କେବଳ ବୁଝିବା ଲୋକ ହିଁ ବୁଝିପାରିବ। ଆପଣମାନେ ବି ଏମିତି ଛୋଟ ଛୋଟ ଜିନିଷ ଆପଣମାନଙ୍କର ବିଲଭ୍ ପାଇଁ କରନ୍ତୁ। ଦେଖିବେ, ଆପଣ ତାଙ୍କ ମୁହଁରେ ଯେଉଁ ହସ ଫୁଟେଇ ଦେବେ, ତାହା ଆପଣ ଦେଇଥିବା ଡାଇମଣ୍ଡ ରିଙ୍ଗର ସ୍ମାଇଲ୍ ଆଗରେ ଫିକା ପଡ଼ିଯିବ। ଫୁଲ ଗଛଟି ମରିଲା, ମୋ କଥାଟି ସରିଲା। କମେଣ୍ଟରେ ଆପଣଙ୍କର ମତାମତ ଦେବେ, ମୋ ଗପଟି ଆପଣଙ୍କୁ କେମିତି ଲାଗିଲା। Thank you everyone.